ଆଜ୍ଞା ଟିକେ ପୁରୀ ଆଡ଼େ ଗଲେ କେମିତି ହୁଅନ୍ତା? ଆଜ୍ଞା ପୁରୀ ବୋଲି ଆଜି ଜଗନ୍ନାଥଙ୍କ ଦର୍ଶନ କରିବା କଥା କହୁଛନ୍ତି? ନାଇଁ ଆଜ୍ଞା, ଜଗନ୍ନାଥ ଦିଅନ୍ତ ସବୁବେଳେ ଆମ ମନରେ ଅଛନ୍ତି, କିନ୍ତୁ ଆମେ ଟିକେ ପୁରୀ ଆଡ଼େ ଯିବା। ଏଇଠି ଯେଉଁ ସାରେ ଆମର କରିନାହାନ୍ତି କି 5T, ସେ 5T ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମଟେ ଅଛି, ସ୍କୁଲ ମାନେ ସ୍ମାର୍ଟ ସ୍କୁଲ। ସ୍କୁଲ ଗୁଡ଼ାକୁ ସ୍ମାର୍ଟ ସ୍କୁଲ ବନେଇବା ପାଇଁ ସରକାର ଏବେ ଫାଷ୍ଟ ଅଣ୍ଟା ଭିଡ଼ୁଛନ୍ତି। ଦୁନିଆ କିଛି ହେଇଯାଉ, ଆଜିକାଲି ସବୁ ପିଲାମାନେ ଦେଖୁନାହାନ୍ତି, ମା ବାପା ମାନେ ନେଇକି ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଓଡ଼ିଆ ମିଡ଼ିୟମକୁ କେହି ଏକା ଯିବାକୁ ଇଚ୍ଛା କରୁନାହାନ୍ତି। ସେଗୁଡ଼ାକ ସବୁ ଆଖି ଆଗରେ ରଖି ଆମ ସରକାର ଚିନ୍ତା କଲେ ଆମର ଓଡ଼ିଆ ମିଡ଼ିୟମ ସ୍କୁଲକୁ ସ୍ମାର୍ଟ ସ୍କୁଲ ବନେଇଦେବା। ଯେଉଁଠି ଯେମିତି ସବୁ ପ୍ରାଇଭେଟ ସ୍କୁଲରେ ଯାହା ଯାହା ସବୁ ଅଛି, ତାଠୁ ଅଧିକ ଭଲ ଜିନିଷ ଯେମିତି ଆମ ସ୍ମାର୍ଟ ସ୍କୁଲରେ ରହିପାରିବ, ସେମିତି ଆଜ୍ଞା ଚିନ୍ତା କଲେ ଆମ ସରକାର ପୁରୀରେ ଗୋଟେ ଜାଗାରେ ମାତ୍ର ଗୋଟେ ସ୍ମାର୍ଟ ସ୍କୁଲ ପାଇଁ। ହଁ, ଚାଲୁନାହାନ୍ତି ଦେଖିବା ଏଠି ସ୍ମାର୍ଟ ସ୍କୁଲ ବନା ହେଉଛି। ଯାହା କୁହନ୍ତୁ ଆଜ୍ଞା, ଏଇ ଯେଉଁ ପଦକ୍ଷେପଟା ସାର୍ ନେଇଛନ୍ତି, ମୋର ମନକୁ ପୁରା ଛୁଇଁଛି। ଆଜ୍ଞା, ପାଠ ପଢ଼ିଲେ ସିନା ଆଗକୁ ଯିବା, ପାଠ ନ ପଢ଼ିଲେ କେମିତି ହେବ? ଆଉ ଯଦି ଆପଣ ଏତେ ଚିନ୍ତା କରିଛନ୍ତି ସ୍ମାର୍ଟ ସ୍କୁଲ କରିବେ, ସ୍ମାର୍ଟ ସ୍କୁଲଟା ତ ପୁରା ସ୍ମାର୍ଟ ସ୍କୁଲ ଭଳିଆ ହେଇଥିବ ନା। ଚାଲୁନାହାନ୍ତି ଟିକେ ବୁଲି ଆସିବା। ବିଣ୍ଡା ବାନ୍ଧି ଗଲେଣି, ଆରେ ସେଇଥିରେ କ'ଣ ତମେ ଘର ବନେଇ ଦଉଛ? ଏ ଠିକାଦାର ଭାଇ, ଭାଇ ତମ ବଢ଼ିଆ ଚାଲାକିଆ ଅଛ, ଆଉ କୋଉଠୁ ଡୁପ୍ଲିକେଟ୍ ମାଲ୍ ଗୁଡ଼ା ଉଠେଇ ଆଣିଛ କି? ଏ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ବୁଦ୍ଧି ଆପ୍ଲାଏ କରିକି ଏଠି ମୁଣ୍ଡା ମୁଣ୍ଡା ସିମେଣ୍ଟରେ ବନେଇ ଦଉଛ ସବୁ? ମିଛ କହୁଛି, ଭଲକି ଟିକେ ଦେଖୁନାହାନ୍ତି। ଭାଇରେ, ଆରେ ଭାଇ ଭାଇ ମୋର କଥା ଶୁଣ, ଯିଏ ବି ସେଇଟା ବନଉଛ, ତମର ନିଜ ଘର ହେଇଥିଲେ ତମେ କ'ଣ ଏମିତିଆ ସିମେଣ୍ଟ କିଣିକି ଆଣି ତମ ଘର ବନେଇଥାନ୍ତ? ନାଇଁ ଭାଇ, ଏଇଟା ତ ସ୍ମାର୍ଟ ସ୍କୁଲ ନା, ତମର ସ୍ମାର୍ଟ ବୁଦ୍ଧି ଟିକେ ଏଠି ଆପ୍ଲାଏ କରିଦେଲେ ଏଠି ଚଳିବନି ବା, ଏବେ ଆମ ଆଖିରେ ପଡ଼ିଗଲେଣି ହେଇଡ଼ି। ବୁଝିପାରୁନି, ମୁଁ ଯେତିକି ଆଜ୍ଞା ଜାଣିଛି, ଏଇ ଯେଉଁ ସ୍ମାର୍ଟ ସ୍କୁଲ 5T ଯେଉଁ ସବୁ କାମ ଗୁଡ଼ାକ ଭିଡ଼ିଓ ଆଜ୍ଞା କରିବା କଥା। ଇଏ ଭାଇନା କ'ଣ ଭିଡ଼ିଓ ନେଳିଆ ଗାମୁଛା ପକେଇ ବୁଲୁଛନ୍ତି? ନାଇଁ ବା, ଇଏ ଆମ ଭିଡ଼ିଓ ସାର୍ ନୁହନ୍ତି, ଆମ ଠିକାଦାର ସାର୍, ନହେଇଥିଲେ ସିଏ କ'ଣ ଏମିତିଆ ମେଣ୍ଡା ମେଣ୍ଡା ସିମେଣ୍ଟରେ କାମ କରିଥାନ୍ତେ? ହେଇଡ଼ି, ଆଉ ଜଣେ ସାର୍ କ'ଣ କହିଲେ ଶୁଣୁନାହାନ୍ତି। ସିମେଣ୍ଟରେ କାମ ହେଉଛି, ବିଲକୁଲ ମୁଣ୍ଡା ସିମେଣ୍ଟ, ଟାଇଲ ପୁରା ନିମ୍ନମାନର ଟାଇଲ, ଗୋଟେ ଟାଇଲ ଉପରେ ପଡ଼ିଲେ ଗୋଟେ ଟାଇଲ ତଳେ, ଏମିତି ଭଙ୍ଗା ଟାଇଲ ବି ଜଏଣ୍ଟ ହେଇପଡ଼ୁଛି। ଦାବି ରଖିବି ତ ନିମ୍ନମାନର କାମ ହେଉଛି, କାମଟା ବନ୍ଦ କରନ୍ତୁ। ଆପଣ କାହିଁ ଗୋଟେ ଉତ୍ତେଜିତ ହେଇଯାଉଛନ୍ତି ଯେ, ନିମ୍ନମାନ ହଉ କି ଉପରସ୍ଥ ମାନ ହଉ, ଟାଇଲ ତ ପକାଉଛନ୍ତି, ତାଙ୍କ କାମ ତାଙ୍କର ଇଚ୍ଛା, ଯାହା ସିଏ ସେୟା କରିବେ, ଏଇଆ ଭାବିଛନ୍ତି? ଏଇଆ ହେଇପାରିବନି, ସେ ଯୋଉ କାମ ତ ଆପଣ କରୁଛନ୍ତି ସେସବୁ ଆମ ପଇସାର କାମ, ଏମିତି ମନ ଇଚ୍ଛା କରିପାରିବେନି। ଭାଇ ଟାଇଲ ପକେଇବେ ଉପର ଚିକି ଚିକି, ଭିତର ଫମ୍ପା କରିକି ପଳେଇବ, 4 ଦିନ ପରେ ସେ ଟାଇଲ ଫାଟିକି ଦିଫାଳ, ଏଇଆ ବଢ଼ିଆ। ଆଉ ସରକାରୀ ବରୁଣେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଜ୍ଞା ଏଇ ବିଦ୍ୟାଳୟକୁ ସରକାର ଚାହିଁଛନ୍ତି ସ୍ମାର୍ଟ ସ୍କୁଲ ବନେଇବା ପାଇଁ। ଆରେ ସ୍ମାର୍ଟ ସ୍କୁଲ କ'ଣ, ଇଏ ତ ମୂଳରୁ ଦାସେ ଆଇଲେ ମୂଳରୁ ଗାଁ, ମୂଳରୁ ଟାଇଲ ପକେଇଲେଣି ଫଟା, ଭିତରୁ ଗଲାବେଳକୁ ବୋଧେ ସେକେଣ୍ଡ ହ୍ୟାଣ୍ଡ କମ୍ପ୍ୟୁଟର ଥୋଇଦେବେ, କିଏ ଜାଣେ ଭାଇ। ନାକୁ ହେଲା ସ୍ମାର୍ଟ ସ୍କୁଲ, ପୂର୍ବରୁ ବି ଆଜ୍ଞା ଦେଖାଇଛି ସ୍ମାର୍ଟ ସ୍କୁଲ ଚିକି ଚିକି, ସେଠି ଟିଚର ନାହାନ୍ତି, ସ୍ମାର୍ଟ ସ୍କୁଲ ଚିକି ଚିକି ଦେଖିଲା ବେଳକୁ ଭିତରର ଫମ୍ପା, ସ୍ମାର୍ଟ ସ୍କୁଲ ଚିକି ଚିକି ଦେଖିଲା ବେଳକୁ କାନ୍ଥ ଫାଟି ଯାଇଛି,
ଏଇ ଯୋଉ କଥା ଆଉ ଇଏ ଏବେ ଖାଲି ଆମ ଆଖିରେ ପଡ଼ିଗଲା ବୋଲି ସିମେଣ୍ଟଟା ଟିକେ ମୋଟା ହେଇଯାଇଛି ବୋଲି ନା ଏଇଟା ନା ଫୁଲି ଯାଇଛି ନା ସରି ମେଣ୍ଡା ହେଇଯାଇଛି ଆଉ ସେ ସିମେଣ୍ଟକୁ ନେଇକି ମଉସା କିଅଣ କହିଲେଣି ଶୁଣନ୍ତୁ ଏଇ ଭଳିଆ ନିମ୍ନମାନର ସିମେଣ୍ଟ ଲଗେଇକିରି କାମ କରିକିରି କଣ୍ଟ୍ରାକ୍ଟର ପଇସା ନବା ବ୍ୟତୀତ ଆଉ କ'ଣ ଲାଭ କ'ଣ ସାଧାରଣ ଲୋକଙ୍କ ଲାଭ କ'ଣ ବୈଦ୍ୟ ଠିକ କଥା କହିଛେ ତେ ନିମ୍ନମାନର କାମ କରିକି ଠିକାଦାର ପୋଷିବା କଥା ଖାଲି ଆଜ୍ଞା ଠିକାଦାର କିଅଣ ଖାଲି ପୋଷି ହେଉଛନ୍ତି ଠିକାଦାରଙ୍କଠୁ ପୁରା ସାର ମାନେ ପିସି ନେଉଛନ୍ତି ସେଇଥିପାଇଁ କି ମୁହଁରେ ଗୋଟେ ତାଲା ମାରିକି ବସିଛନ୍ତି ତମେ ଯେତେ ଭୋକିଲେ ମୁଁ ଯେତେ ଭୋକିଲି ବି ତାଙ୍କୁ କିଛି ଆଜ୍ଞା ଫରକ ପଡ଼ିବନି ପିଲା ତ ଆମର ପଡ଼ିବେ ନା ପଇସା ତ ସେମାନେ ଖାଇବେ ନା ତେଣୁ କରି ସିଏ ଆମେ ଯେତେ ଗୁରାଳି ଛାଡ଼ିଲେ ବି ସେମାନେ ସେଇଟା କରିବାର ମାତ୍ର କରିବେ ହଉ ଆଜ୍ଞା ଛାଡ଼ନ୍ତୁ ଏତେ ସବୁ କଥା ପରେ ଆମେ ଟିକେ ସାର୍ଙ୍କୁ ପଚାରିଦେବା ସାର୍ ଏ ବାବଦରେ କିଅଣ କହୁଛନ୍ତି ସବୁ ସିଙ୍ଗିଲ ଫଟୋ ଯାଇଛି ଭଲ ରଙ୍ଗ ସେଇଟା ଶସ୍ତା ରଙ୍ଗ ସେଇପରି କିଛି ସେ ଭିଡ଼ିଓ କାମ କରେ ଏ ଘଟଣା ହେଉଛି କ'ଣ ଏଇ ଯେଉଁ କାମ ସବୁ ହୁଏ ଯେଉଁ ଫାଇଭ୍ ଟି କାମଟା ହୁଏ ଭିଡ଼ିଓଙ୍କୁ ଆମେ ଦେଇଦେଲେ ଆପଣ ଯଦି ଜାଣିପାରିବେ ଦେଲେ ଭିଡ଼ିଓ କ'ଣ କରନ୍ତି ନା ସେ ତ ନିଜେ କେଉଁଠୁ କରିବେନି କାହାକୁ ଲଗେଇକି କରିବେ ଖୋଲା ଯେମିତି ବାଙ୍ଗୁରି ଗାଁରେ ସେ ପାର୍ଟିସିପେଟ୍ କଲେ ବିଭାଗୀୟ ସାର୍ କହିଲେଣି ସତ କଥା କିଅଣ କହିବ ସାର୍ ଆପଣ ଯେଉଁଟା କହିଛନ୍ତି ମୁଁ ପୁରା ମନକୁ ପାଇଛି ମୋର ସତ କଥା ନା ଜଣଙ୍କର ଗାଁ ଆଉ ଜଣଙ୍କର ଇଏ ବିଡ଼ିଓ ସାର୍ଙ୍କ ନାଁରେ କାମ ଆସିବ ଏମାନେ କାମ କରିବେ ଆଉ ଏଇ ଲେବୁଲ୍ର କାମ କରିବେ ଆବାବା ଦେଖିକି ମୋର ମୁଣ୍ଡ କିଅଣ ହେଇଯାଉଛି ଭାଇ ସତ କଥା କହିଲେ ଯଦି ସେଇ ଯେଉଁ ନର୍ମାଲ୍ ସ୍କୁଲ୍ ଥିଲା ମାତ୍ର ଏଇଟାର ଯେଉଁ ସ୍ମାର୍ଟ ସ୍କୁଲ୍ର ପ୍ରହସନ କରିକି ଏଇ ଯେଉଁ ସ୍ମାର୍ଟ ବୁଦ୍ଧି ଆପ୍ଲାଏ କରି ପଇସା ଶୋଷିବାର କାରଣ ସମସ୍ତେ ଜାଣୁଛନ୍ତି ଆଉ ମୁଁ କ'ଣ ଅଧିକା କହିବି ରିଜେକ୍ଟ ଟାଇଲ୍ ବିକ୍ରି ହୋଇଯିବ ଶସ୍ତା ରେଟ୍ରେ ଟାଇଲ୍ର କଷ୍ଟ 20% ସେଇ ଟାଇଲ୍ ବି କାମ ହେଉଛି ଆଉ ବାକି କାଲି ମୁଁ ଶୁଣିଲି କ'ଣ ସିମେଣ୍ଟ ମୁଣ୍ଡା ବିଷୟରେ ସେଇଠି ଯେଉଁ ଲୋକ ସିମେଣ୍ଟ କାମ କରୁଥିଲା ମୁଁ ତାକୁ ପଚାରିଲି କହିଲା ନା ସେ ଗୋଟେ ବସ୍ତା ରହିକି ମୁଣ୍ଡା ହେଇଯାଇଥିଲା ତେଣୁକରି ସେ ଖାଲି ସେଇ ଗୋଟିଏ କାମ ନୁହଁ ଯେତେ କାମ ସେ କରିଛନ୍ତି ସେ ସ୍କୁଲ୍ ହେଉ ରାସ୍ତାଘାଟ ହେଉ ଆପଣଙ୍କର ପଞ୍ଚାୟତ ଯେତେ ବି ଉନ୍ନୟନମୂଳକ କାର୍ଯ୍ୟ ସରକାର ସ୍ତରରେ ଆସିଛି ସମସ୍ତ କାମ ଅତି ନିମ୍ନମାନ ରହିଛି ନିଶ୍ଚିତ ବିଡ଼ିଓ ମହାସଂଘକୁ ଯାଇକି ଦାୟୀପତ୍ର ଦେବୁ ଏହାର ବିହିତ ମାନେ ଇଏ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ଆମେ ଦାବିପତ୍ର ଜଣାଇବୁ ଆଜ୍ଞା ଦାବିପତ୍ର ନେଇକି ଜଣାନ୍ତୁ କି ନିଜେ ଯାଇକି ଦାବି ହୁଅନ୍ତୁ କିଛି ହବନି ମତେ ନାଗୁଛି କିନ୍ତୁ ଆମର ଯେହେତୁ ପଇସା ଆମର ହଉଛନ୍ତି ପିଲା ଆମର ହଉଛି ସ୍କୁଲ ଆମେ କହିବା କଥା କହିବା ପ୍ରତିବାଦ କରିବା କଥା କରିବା ଏମିତି ପ୍ରତିବାଦ ଆଗକୁ ଚାଲିବ ହେଲେ ଆପଣଙ୍କର ଏଇ ଚାଲାକି କାମ ଆଗକୁ ଆଉ ଚାଲିବନି।